ଆପଣମାନେ ଜାଣିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀର ଗୋଟେ ପ୍ରାୟୋରିଟି ଯେ ମୋତେ ଦେଇଥିଲେ ଯେତେବେଳେ ମୁଁ ଜଏନ୍ କରିଥିଲି କି ଓଡ଼ିଶାରେ ଯେ ଡ୍ରଗ୍ ଟ୍ରାଫିକିଂ ଅଛି ତାକୁ ସପ୍ରେସ୍ କରିବା, ତାକୁ କଣ୍ଟ୍ରୋଲ୍ କରିବା, ତାକୁ କଣ୍ଟେନ୍ କରିବା, ସେଇ ଦାୟିତ୍ୱକୁ ମନରେ ରଖି ଓଡ଼ିଶା ପୋଲିସ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ଏ ବର୍ଷ ଜାନୁଆରୀରେ। ସେ ସ୍ପେଶାଲ ଡ୍ରାଇଭ୍ର ଦୁଇଟା ମେନ୍ ପୋର୍ସନ୍ ଅଛି, ଗୋଟେ ଅଛି ବ୍ରାଉନ୍ ସୁଗର ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ, ଦ୍ୱିତୀୟ ଅଛି ଗଞ୍ଜା କିମ୍ବା କ୍ୟାନାବିସ୍ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ। ବ୍ରାଉନ୍ ସୁଗର ଅଗେନ୍ଷ୍ଟରେ ଯେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଯେ ସଫଳତା ହୋଇଛି ସେ ମୁଁ ଆପଣଙ୍କ ସାଙ୍ଗେ ବହୁତ ଥରେ ସେୟାର କରିଛି। ଆଜି ଆମେ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ ଏ ଯେ ଗାଁଜା କିମ୍ବା କ୍ୟାନାବିସ୍ ବିରୁଦ୍ଧରେ ଯେ କାର୍ଯ୍ୟାନୁଷ୍ଠାନ ହୋଇଛି ସେଇଟା ଆମର ଗତ 10 ବର୍ଷର ଯେ କ୍ୟାନାବିସ୍ର ସିଜର୍ ହୋଇଛି ତାର ଏଭରେଜ୍ କଲେ ଆମେ ଦେଖୁଛୁ କି 312 କ୍ୱିଣ୍ଟଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ ଓଡ଼ିଶାରେ। ଗତ 5 ବର୍ଷର ଯଦି ଆମେ ଏଭରେଜ୍ କରିବା ତ ଆମେ ପାଉଛୁ କି 414 କ୍ୱିଣ୍ଟଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ। ଏ ବର୍ଷ ସିତମ୍ବର ଶେଷ ପର୍ଯ୍ୟନ୍ତ ଅଲରେଡ଼ି ଆମେ 1054 କ୍ୱିଣ୍ଟଲ ଗାଁଜା ସିଜ୍ କରିଛୁ। ତା ମାନେ ଗୋଟେ ଏଭରେଜ୍ ଲାଷ୍ଟ ଇୟର ଲାଷ୍ଟ 5 ଇୟର୍ସର ଏଭରେଜ୍ ନେଲେ ତାର 2.5 ଗୁଣା ସେ ବେଶୀ ଗଞ୍ଜେଇ ଏ ବର୍ଷ ସିଜ୍ କରୁ। ଏଇଟା ଡିଷ୍ଟ୍ରିକ୍ଟ ଏସ୍ପି ମାନେ, STF, କ୍ରାଇମ୍ମ୍ୟାନ୍ ସମସ୍ତେ ମିଶିକି କରିଛନ୍ତି। ସବୁଠୁ ବେଶୀ ସଫଳତା ପାଇଛନ୍ତି ଗାଁଜା ସିଜରେ ଯେଉଁ 3 ଜିଲ୍ଲା ସେ ବାବଦରେ ମୁଁ ଜଣାଇବାକୁ ଚାହେଁ। ଗୋଟେ କୋରାପୁଟ ଜିଲ୍ଲା ଏ ବର୍ଷ ସବୁଠୁ ବେଶୀ 413 କ୍ୱିଣ୍ଟାଲ ଗାଁଜା ଅଲରେଡ଼ି। ଏ ଡାଟା ଯେ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛି ଏଇଟା ଅଛି 30 ସେପ୍ଟେମ୍ବର ସୁଦ୍ଧା, ଅକ୍ଟୋବର ଡାଟା ଏହା ଭିତରେ ମିସିଂ। ତ 413 କ୍ୱିଣ୍ଟାଲ କୋରାପୁଟ ସିଜ୍ କରିଛନ୍ତି, 240 କ୍ୱିଣ୍ଟାଲ ମଲକାନଗିରି ସିଜ୍ କରିଛନ୍ତି ଏବଂ 126 କ୍ୱିଣ୍ଟାଲ ଗଜପତି ସିଜ୍ କରିଛନ୍ତି। ଏ 3 ଜଣ ଏସ୍ପିକୁ DGP ଗୋଟେ ସ୍ପେଶାଲ ଆପ୍ରିସିଏସନ୍ ଲେଟର ପଠାଇଛନ୍ତି। ସିଜ୍ କଲା ଆପାର୍ଟ ଫ୍ରମ୍ ସିଜର୍ ଅଫ୍ ଦ ଗାଁଜା ଆମେ ଆହୁରି ବି ବହୁତ କାମରେ ଲାଗିଛୁ। ଗୋଟେ 2ଟା ଯେ ମେନ୍ ଅଛି କି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା, ସୋ ଦ୍ୟାଟ୍ ଖାଲି ଯେ ସିଜର୍ର ଅସର ଯେ ଅଛି ଅର୍ଗେନାଇଜ୍ କ୍ରିମିନାଲ ଉପରେ ବେଶୀ ଯାଉ। ଦ୍ୱିତୀୟ ଅଛି କନ୍ସ୍ପିରେସିକୁ ଅନ୍ରାଭେଲ୍ କରିବା, ତା ମାନେ ଯେଉଁମାନେ ଗାଁଜା ସଙ୍ଗେ ଧରା ଗଲେ ତା ଛଡ଼ା ଯେଉଁମାନେ ବ୍ରେନ୍ ବିହାଇଣ୍ଡ ଥିଲେ ସେମାନଙ୍କୁ ବି ଧରିବା। ଆମର ଗାଁଜା ବିରୁଦ୍ଧ ଅଭିଯାନ, ବ୍ରାଉନ୍ ସୁଗର ଅଭିଯାନ ଚାଲି ରହିଛି। ଥ୍ୟାଙ୍କ ୟୁ। ହଁ, ସେ ବିରୋଧରେ ବି କରାଯାଇଛି। ଫର୍ ଏକ୍ଜାମ୍ପଲ୍, କାଲି ମୋର ଗୋଟେ ମିଟିଂ ହେଇଥିଲା ଆମର ଯେ 5ଟା ନେବରିଂ ଷ୍ଟେଟ୍ର DG ଅଛନ୍ତି ତାଙ୍କ ସାଙ୍ଗେ, ତା ମାନେ କାଲି ଆମେ ମିଟିଂ କରିଥିଲୁ ଗୋଟେ ଭର୍ଚୁଆଲ୍ ପ୍ଲାଟଫର୍ମରେ ମିଟିଂ କରିଥିଲୁ। ବିହାର DG ଥିଲେ, ଝାଡ଼ଖଣ୍ଡ DG ଥିଲେ, ୱେଷ୍ଟବେଙ୍ଗଲର DG ନଥିଲେ, ତାଙ୍କ ସ୍ପେଶାଲ DG କିମ୍ବା ଆଡ଼ିସନାଲ DG ଥିଲେ, ଛତିଶଗଡ଼ର DG ଥିଲେ, ମୁଁ ଥିଲି। 4-5 ବିଷୟରେ ଚର୍ଚ୍ଚା ହୋଇଛି, ତା ଭିତରେ ଗୋଟେ ଚର୍ଚ୍ଚା ହୋଇଛି ସ୍ପେସିଫିକାଲି ଡ୍ରଗ୍ସରେ। ଆମେ ସମସ୍ତେ ନିଜ ନିଜ ସାଇଡ଼୍ରେ ଜଣେ ଜଣେ ଅଫିସରକୁ ଡିଜାଇନେଟ୍ କରିଛୁ, ଆମେ 5 ଜଣ DG କି ଯେଉଁମାନେ କୋଅର୍ଡ଼ିନେସନ୍ କାମଟା କରିବେ। ତ ଏ ଇଷ୍ଟର୍ଣ୍ଣ DG'ର ଯେ ମିଟିଂ ହେଇଛି କାଲି, ଯେଉଁଟା ମୁଁ ଆଟେଣ୍ଡ କରିଛି ଆଣ୍ଡ ବାକି 4 ଜଣ କରିଛନ୍ତି, ସେଠି ଡ୍ରଗ୍ ବାବଦରେ ବି ଚର୍ଚ୍ଚା ହୋଇଛି ଏବଂ ଡ୍ରଗ୍ ଚର୍ଚ୍ଚାକୁ କେମିତିଆ ବଢ଼ାଇବା ସେ ବାବଦରେ ଚର୍ଚ୍ଚା ହୋଇଛି ଆଣ୍ଡ ସମସ୍ତେ ଗୋଟେ ଗୋଟେ ନୋଡ଼ାଲ ଅଫିସର ଦେଇଛନ୍ତି ଏକ ଦୁସରା ସାଙ୍ଗେ ସମ୍ପର୍କ କରିବା ପାଇଁ, ଡାଟା ସେୟାର କରିବା ପାଇଁ, କୋପରେସନ୍ ସିକ୍ କରିବା ପାଇଁ। ଦୁଇ 3 ଜଣ ପଚାରି ଦିଅନ୍ତୁ ଗୋଟେ ଟାଇମ୍ରେ କାହିଁକି ବଢ଼ୁଛି ବହୁତ ବଢ଼ୁଛି କାହିଁକି ବଢ଼ୁଛି ସାର୍, କ'ଣ ମାନେ
कंज्यूमर बढ़ुचंती ना डिमांड बढ़ुची सप्लाई अधिक होची पासे काय बढ़ुची आउ किछ सर हजार जवर पूछे एटा कोठी 2500 गुना सप्लाई इतर कोठर सर तो सोर्स के जो ମୁଁ ମିଶିକି ଗାଁଯାଇ ଆମର ଦୁର୍ଭାଗ୍ୟ କି ଗାଁଯାଇର କଲ୍ଟିଭେସନ୍ ଓଡ଼ିଶାରେ ହୁଏ ଟ୍ରେଡିସନାଲି କେତେ ଇନଆକ୍ସେସିବୁଲ ଏରିଆ ଅଛନ୍ତି ବିଶେଷ କରି ଯେ ରୋଡ଼ ସେମ୍ ଅନ୍ୟ ପୋଲିସ ଷ୍ଟେସନ ଏବଂ ଅନ୍ୟ ଆଡ଼ମିନିଷ୍ଟ୍ରେଟିଭ ସେଣ୍ଟର ସେ ଦୂର ମୋଷ୍ଟଲି ଆପଣ ଜାଣିଛନ୍ତି ସେସବୁ ଜିଲ୍ଲା ଯେଉଁଠି ବହୁତ କଲ୍ଟିଭେସନ୍ ହୁଏ ସେ କଲ୍ଟିଭେସନ୍କୁ ରୋକିବା ପାଇଁ ବି ଲାଗିଛି ଆରମ୍ଭରେ ହେରୋଇନ୍ର କିମ୍ବା ଆପଣ ଯାହାକୁ କହନ୍ତି ପପିର ମ୍ୟାପିଂ ପାଇଁ ଆମ ଯେ ଇସ୍ରୋ ଅଛି ତା'ର ଗୋଟିଏ ପୁରୁଣା ପ୍ରୋଗ୍ରାମ୍ ଅଛି ସେଥିପାଇଁ ପପି କଲ୍ଟିଭେସନ୍ର ମ୍ୟାପିଂ ଗୋଟିଏ ଷ୍ଟେବିଲାଇଜ୍ ହୋଇଯାଇଛି ଯେଉଁ ସଂସ୍ଥାରେ ମୁଁ ପୂର୍ବରେ ଡିଜି ଥିଲି NCB ଏ କାମ ହୁଏ ପପି କଲ୍ଟିଭେସନ୍ 10 ବର୍ଷ ସେ ପପି କଲ୍ଟିଭେସନ୍ର ଗୋଟିଏ ସାଟେଲାଇଟ୍ ମ୍ୟାପିଂର ସ୍କିମ୍ ଅଛି ନାଉ ଦ୍ୟାଟ୍ ସ୍କିମ୍ ଇଜ୍ ଭେରି ଗୁଡ୍ ଦେ ଆର୍ ଏବୁଲ୍ ଟୁ ମ୍ୟାପ୍ ପପି ୱିଥ୍ ଭେରି ଗୁଡ୍ ପିନ୍ ପଏଣ୍ଟେଡ୍ ପ୍ରେସିଜନ୍ କ୍ୟାନାବିସ୍ ପାଇଁ ବି ସେମାନେ ଇସ୍ରୋ ସାଙ୍ଗେ ମିଶିକି ଗୋଟେ ଆରମ୍ଭ କରିଛନ୍ତି ବଟ୍ ଇଟ୍ ଇଜ୍ ନ୍ୟୁ 2-3 ବର୍ଷ ପୁରୁଣା ନୂଆ ପ୍ରୋଗ୍ରାମ୍ରେ କ'ଣ ହୁଏ ଷ୍ଟେବିଲାଇଜ୍ ହୁଏ ନାହିଁ ତା'ମାନେ ଆରମ୍ଭରେ ଫର୍ ଏକ୍ଜାମ୍ପଲ୍ ଯେତେବେଳେ ପପି କଲ୍ଟିଭେସନ୍ ମ୍ୟାପିଂ ଇସ୍ରୋ ଆରମ୍ଭ କଲେ ମେନି ଅଦର୍ ସିମିଲର ପ୍ଲାଣ୍ଟସ୍ ୱେର୍ ଅଲ୍ସୋ ଗେଟିଂ ମ୍ୟାପ୍ ସେ ଧୀରେ ଧୀରେ କେତେ ବର୍ଷ ଚାଲିଲା ପରେ ଦେନ୍ ଫିଲ୍ଡ ଏଜେନ୍ସି ଜଣାନ୍ତି କେଉଁଟା ଭୁଲ ହେଉଛି ଦେନ୍ ଦ୍ୟାଟ୍ ବିକମ୍ସ ବେଟର୍ କ୍ୟାନାବିସ୍ର ଯେ NCBର ପ୍ରୋଗ୍ରାମ୍ ଅଛି ଦ୍ୟାଟ୍ ଇଜ୍ ରିସେଣ୍ଟ ସୋ ଦିସ୍ ୱିଲ୍ ଇମ୍ପ୍ରୁଭ୍ ଓଭର୍ ଅ ପିରିୟଡ୍ ଅଫ୍ ଟାଇମ୍ ଆଣ୍ଡ ୱାନ୍ସ ଦ୍ୟାଟ୍ ଇମ୍ପ୍ରୁଭ୍ ୱିଲ୍ ବି ଏବୁଲ୍ ଟୁ ନୋ ୱିଥ୍ ପିନ୍ ପଏଣ୍ଟେଡ୍ ପ୍ରେସିଜନ୍ ୱିଚ୍ ଏରିଆଜ୍ ହ୍ୟାଭ୍ କ୍ୟାନାବିସ୍ କଲ୍ଟିଭେସନ୍ ଆଣ୍ଡ ୱିଲ୍ ଡୁ ବେଟର୍ କ୍ୟାନାବିସ୍ କଲ୍ଟିଭେସନ୍ ବିରୁଦ୍ଧ କାମ କରିବା ପାଇଁ ବି ଏବେ ଗୋଟେ ମିଟିଂ ହୋଇଥିଲା ଆଡ଼ିସନାଲ୍ DG CID ଆଟେଣ୍ଡ କରିଥିଲେ ସେକ୍ରେଟେରୀ ଏକ୍ସାଇଜ୍ ସେ ମିଟିଂ ନେଇଥିଲେ ଲାଷ୍ଟ ୱିକ୍ରେ ହିଁ ସେଠି ଗୋଟେ ରଣନୀତି ଫାଇନାଲ୍ ହୋଇଛି ଆଣ୍ଡ ସେ ବି ଗୋଟେ ଆସ୍ପେକ୍ଟ ଅଛି ଯାହା ଉପରେ ଆମେ କାମ କରୁଛୁ କ୍ୟାନାବିସ୍ ବିରୁଦ୍ଧ କଲ୍ଟିଭେସନ୍ ରୋକିବା ସିଜର୍ କରିବା ଅରେଷ୍ଟ କରିବା ପ୍ରସିକ୍ୟୁଟ୍ କରିବା ଇକୋନୋମିକ୍ ଇନଭେଷ୍ଟିଗେସନ୍ କରିକି ତା'ର ଯେ ଲାଭ ଅଛି ପ୍ରଫିଟ୍ ଅଛି ତାକୁ ବନ୍ଦ କରିବା ଏସବୁ ଡିଫରେଣ୍ଟ ଆସ୍ପେକ୍ଟ ଅଛି ସେ ଷ୍ଟ୍ରାଟେଜିର ତା ଭିତରେ ଲାଗିଛି ବଢ଼ୁଛି କରିକି ମୁଁ କହିବି ନାହିଁ ଆମର ସିଜର୍ ବଢ଼ିଛି ତା ମାନେ ନୁହେଁ କି ପ୍ରୋବ୍ଲେମ୍ ବଢ଼ିଛି ଦେଖନ୍ତୁ ଆମେ ସିଜ୍ କରୁଛୁ ବେଟର୍ ବିକଜ୍ ୱାନ୍ ଆୱାର ଫୋକସ୍ ହେଜ୍ ବିନ୍ ମୋର୍ ଆୱାର ଇଣ୍ଟେଲିଜେନ୍ସ ହେଜ୍ ଇମ୍ପ୍ରୁଭ୍ ଆୱାର ଟେକ୍ନିକାଲ୍ ସର୍ଭିଲାନ୍ସ ହେଜ୍ ଇମ୍ପ୍ରୁଭ୍ ସେଥିପାଇଁ ଆମେ ସିଜ୍ ବେଶୀ କରିପାରୁଛୁ ତା ମାନେ ନୁହେଁ କି ବଢ଼ିଛି ଦେଖନ୍ତୁ ଆମର ଅଲ୍ଟିମେଟ୍ ଏମ୍ ତ ସବୁବେଳେ ସେୟା ଥାଏ ମୁଁ କହିଲି କି ଗତ ସପ୍ତାହରେ ଗୋଟେ ଅଲଗା ମିଟିଂ ହୋଇଥିଲା ଓଡ଼ିଶା ସରକାରର ବିଭିନ୍ନ ଏଜେନ୍ସି ମାନେ ଥିଲେ କ୍ରାଇମବ୍ରାଞ୍ଚ ଥିଲେ ଏକ୍ସାଇଜ ସେକ୍ରେଟେରୀ ଥିଲେ ଏବଂ ଏ ଗୋଟେ ରଣନୀତି ହେଇଛି ଏ ବର୍ଷ କେମିତିଆ କରାଯିବ ଆଣ୍ଡ ଯେମିତିଆ ମୁଁ କହୁଥିଲି ଆମର NCB ଟିକେ ସାହାଯ୍ୟ କରନ୍ତି ସେଠି କି ସାଟେଲାଇଟ୍ ସେ ମ୍ୟାପ୍ କରିକି ଜଣାନ୍ତି କି କେଉଁଠି କେଉଁଠି ତାଙ୍କ ସନ୍ଦେହ ହେଉଛି ମୁଁ ଏବେ ଆପଣଙ୍କୁ ଜଣାଇଲି କି ସେ ଟେକ୍ନୋଲୋଜି ପୁରା ଷ୍ଟେବିଲାଇଜ୍ ହୋଇନାହିଁ ପପିର ଅଫିମ୍ର ଭଲ ଏଷ୍ଟେବିଲାଇଜ୍ ହୋଇଯାଇଛି ଦେ ଆର୍ ଏବୁଲ୍ ଟୁ ଗିଭ୍ ପିନ୍ ପଏଣ୍ଟେଡ୍ ବିକଜ୍ ସେଇଟା 10 ବର୍ଷ ହେଲା ଚାଲିଛି ଏଭ୍ରି ଇୟର୍ ଇମ୍ପ୍ରୁଭ୍ ବିକଜ୍ ଅଫ୍ ଦ ଫିଡ଼୍ବ୍ୟାକ୍ ଏଇଟା ଟିକେ ଆହୁରି ଇମ୍ପ୍ରୁଭ୍ କରିବ ଦେଖନ୍ତୁ ସବୁବେଳେ କ୍ୟାରିୟର୍ରେ ମାନେ କୋରିଅର୍ରେ ପୁରା ଇଣ୍ଡିଆରେ ଟିକେ ଅଳ୍ପ ଯେ ଯେଉଁଠି ଅଛି ସେ ମହିଳାମାନଙ୍କୁ ୟୁଜ୍ କରନ୍ତି ବଟ୍ ବଢ଼ିଲା ଭଳିଆ ଜଣାପଡ଼ୁନି ସବୁବେଳେ ଦିସ୍ ଇଜ୍ ଟ୍ରୁ ଅଲ୍ ଓଭର୍ ଦିସ୍ କଣ୍ଟ୍ରି କି ହଁ କୋରିଆରେ ସେ ଭାବନ୍ତି କି ମହିଳା ହେଲେ ଟିକେ ସନ୍ଦେହ କମ୍ ହେବ ଇଭେନ୍ ଇଣ୍ଟରନ୍ୟାସନାଲ୍ କୋରିଆ ଯେ ଆସନ୍ତି ଭେରି ସବଷ୍ଟାନ୍ସିଆଲ୍ ନମ୍ବର ୱିମେନ୍ ଥାନ୍ତି ଇନଆକ୍ସେସିବୁଲ୍ ଦେଖନ୍ତୁ ସେଇ ତ ମୁଁ କହିଲି
ସେ ସାଟେଲାଇଟ୍ ମ୍ୟାପିଂ କଥା ହିଁ ମୁଁ କହୁଛି ଗତ ପନ୍ଦର ମିନିଟ୍ କି ସାଟେଲାଇଟ୍ ମ୍ୟାପିଂ କରନ୍ତି ଇସ୍ରୋର ଏଜେନ୍ସିଜ୍ ଅଛନ୍ତି ସେମାନେ ସାଟେଲାଇଟ୍ ମ୍ୟାପିଂ କରନ୍ତି ଆଣ୍ଡ ଏନ୍ସିବି ତାକୁ କୋଅର୍ଡିନେଟ୍ କରେ ମୁଁ ଯେମିତି ଆପଣ କହିଲି କି ଅଫିମ୍ର ଯେ ସାଟେଲାଇଟ୍ ମ୍ୟାପିଂ ଅଛି ଦଶ ବର୍ଷ ବେଶୀ ହୋଇଗଲା ସୋ ଦ୍ୟାଟ୍ ହାଜ୍ ବିକମ୍ ମଚ୍ ବେଟର୍ ଇନ୍ ପିନ୍ ପଏଣ୍ଟିଂ ଅଫିମ୍ କଲ୍ଟିଭେସନ୍ ନିଶ୍ଚୟ ନିଶ୍ଚୟ ଲାଷ୍ଟ ଇୟର୍ ବି ଆମେ ପାଇଛୁ ଆପଣ ଜାଣନ୍ତୁ ସେ ଏନ୍ସିବି ତାକୁ କଲେକ୍ଟ କରନ୍ତି ଇସ୍ରୋ ଯେଉଁ ଏଜେନ୍ସି ଅଛି ତାକୁ ନେଇକି ଗୋଟେ ମିଟିଂ କରନ୍ତି ସବୁ ଷ୍ଟେଟ୍ ପୋଲିସର ଆଣ୍ଡ ସେ ସେୟାର୍ କରନ୍ତି ଆମକୁ ଆଣ୍ଡ ତାକୁ ଦେଖିକି ଆମେ ଡିଷ୍ଟ୍ରୟ କରୁ ଏଇଟା ଚାଲିଛି